ତମ ସରକାର ଟଙ୍କାକୁ ଯେତେ ଆତ୍ମସାତ କରୁଛ କର, ମୋର କହିବାର କିଛି ନାହିଁ। କିନ୍ତୁ ହେଲେ ମୁଁ ଛୋଟିଆ ରାଜମିସ୍ତ୍ରୀ ଲୋକଟିଏ, ମୁଁ କାମ କରୁଛି ମାନେ କହିବି ମାନେ ଅଲବତ୍ତ କହିବି, ଆଉ ତା ମଜୁରୀ ନବାଟା ମୁଁ ନେବି, ଅଲବତ୍ତ ନେବି, ନେଇକି ରହିବି। ରେ ବଜା, ତୁ କ'ଣ କହିବୁ ରେ, ତୁ ଯୋଉ ହାଇଟ୍ର ହେଇଛୁ, ମୁଁ ତତେ କାମକୁ ନେଲା ବେଳକୁ ଆଉ ଗୋଟେ ମଜୁରିଆ ମତେ ନବାକୁ ପଡୁଛି ସିଡ଼ି ଧରିବା ପାଇଁ। ମୁଁ କ'ଣ ତମକୁ କହିଥିଲି ମୋ ଡାକ, ମୁଁ କହିଥିଲି ମତେ ଡାକ, ମୁଁ ତମ ଘର କାମ କରିବି, କାଣ କହୁଥିଲ? ମୁଁ କାମ କରିଛି ମାନେ ଅଲବତ୍ ମଜୁରୀ ନେବି ନେବି ନେବି। ଏତେ ବଡ଼ ବଡ଼ କ'ଣ କଥାବାର୍ତ୍ତା କରୁଛୁ, ଅନେଲୁ ରାମ୍ପି ପକେଇବୁ ବୁଝିପାରିଲୁ? ଆରେ ଏଇ ତୋ କାମ ଗୁଡା ପରା, ତୋ ନାଁ ପଚା ଯେମିତି ତୋ କାମ ଗୁଡା ସେମିତି ପଚା। କ'ଣ ପଚା? ଇରେ ତୁ ସେ ଗୋବରା ସାହୁର ଘର ଛାତ କାମଟା କରିଥିଲୁ ଟି? କରିଥିଲୁ ଟି? ଚଲା କାମ କରୁ କରୁ ସାରୁ ସାରୁ କିନି 4 ମାସ ପରେ ଛାତ ଭୁଶୁଡ଼ି ପଡ଼ିଲା, ତା ବିଚାରା ମାଆଟା ମରିଗଲା। ହଁ ଉଡ଼ିକି 80 ବର୍ଷ ଖଣ୍ଡେ ହେଇଥିଲା ବୋଲି, ଆଉ କେତେବେଳେ ବଞ୍ଚିଲା ନା ମରିଗଲା କ'ଣ? ବାବୁଲା ଏଇ ଟିକେ ମନେ ପକେଇଲ, ମୁଁ ଯେଉଁ ଗୋବର ସାହେବ ତା କହିଲେ ତା ଛାତ ପକେଇଥିଲି, ତମେ ବା ସେଇ ବର୍ଷ ୱାର୍ଡ଼ ମେମ୍ବରରେ ପ୍ରାର୍ଥୀରେ ଠିଆ ହେଇଥିଲ, ହଁ ସେ ସମୟ ଆଉ କ'ଣ ବାବୁଲା ଅଛି? ଏ କାମରେ ଆକ୍ଚୁଆଲି କିଏ ଏଷ୍ଟିମେଟ୍ କରୁଛି, ବିଲ୍ କେମିତି ହେଉଛି ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି। କିଛି ବୁଝିପାରିବୁନି, ବୁଝିପାରିଲୁ? କିଛି ବୁଝିପାରିବୁନି, କିଛି ବୁଝିବାକୁ ବି ଚେଷ୍ଟା କରନା। ହଁ ହଁ ବା, ମୋତେ ବୁଝିକି ଲାଭ କ'ଣ, ମୁଁ ତ ସାମାନ୍ୟ ରାଜମିସ୍ତ୍ରୀ ଲୋକଟି। ମୂଲିଆ ମୂଲିଆ ଏମିତି ତ କହୁଛୁ, ଆଉ ପୁଣି ଟଙ୍କା 1000 ଟଙ୍କା କେମିତି ମାଗୁଛୁ? ତୋ ପାଇଁ ମୋର କେତେ ଟଙ୍କା ଲସ୍ ହେଇ ଜାଣିଛୁ? କ'ଣ ଲସ୍, କେତେ ଟଙ୍କା ଲସ୍? ତୁ କ'ଣ ଖେଳ କରୁଛୁ, ତୋ ସାଙ୍ଗେ କୌଣସି ଲେଡ଼ିଜ୍ ହେଲ୍ପର ରହିବାକୁ ରାଜି ହଉନାହାନ୍ତି। ଲେଡ଼ିଜ୍ କି ଖେଳ କରୁଛୁ, ମୁଁ ତ ଆଇଛି ରାଜମିସ୍ତ୍ରୀ କାମ କରିବାକୁ, ରାଜମିସ୍ତ୍ରୀ କାମ କରିବି, ସିଏ କାହିଁ ରହିବାକୁ ମନା କରୁଛନ୍ତି, ମୁଁ କେମିତି କହିବି? ତୁ ଖେଳ କରୁଛୁ ମନୁଆ, ତୁ ଶୁଣୁ କ'ଣ, ସେଭଳିଆ କଥାବାର୍ତ୍ତା ଏବେ ଟେଙ୍ଗେଇକି କଥାବାର୍ତ୍ତା କରିବୁ? ଆଉ ଆଉ ନା, ସେ ଯୋଉ ସରକାର ଦଳୀୟ ନେତା ଭଳିଆ ମୋର ଚାରିତ୍ରିକ ଇଏ ନାହିଁ, ବ୍ୟବହାର ନାହିଁ। କିଏ ନାହିଁ? ବ୍ୟବହାର ବ୍ୟବହାର ଚରିତ୍ର ଯୋଉ ଦୋଷ ମୋର ନାହିଁ, ମୁଁ ସବୁ ସ୍ତ୍ରୀ ଲୋକଙ୍କୁ ଝିଅମାନଙ୍କୁ ମୋର ମା ଏବଂ ଭଉଣୀ ବୋଲି ଭାବେ। ସତ ଉତ୍ତର ଦିଅ ଶୁଣି ପଚା। ଆଜ୍ଞା ବାବୁଲା, ତୁ ସେମାନଙ୍କୁ ମା ଭଉଣୀ ଭାବିଲେ କ'ଣ ହବ, ସେମାନେ ତ ତତେ ଛୁଆ ଭାବୁନାହାନ୍ତି ନା। ଜାଣିଲ ବାବୁଲାଇ, ମୁଁ ଥରେ ଗୋବିନ୍ଦପୁର ନଈବନ୍ଧ ଯାଉଥିଲୁ, ସେ କଥା କହୁନୁ ବାବୁଲାଇ, ଗୋବିନ୍ଦପୁର ସେ ଯେଉଁ ନଈବନ୍ଧଟା ଉଠିଲା ବେଳକୁ ସେଠି ଦେଖିଲା ବେଳକୁ ଆକୁ ଗୋଟେ ସ୍ତ୍ରୀ ଲୋକଟା କାଖେଇକି ନେଇକି ଯାଉଥିଲା। କ'ଣ କ'ଣ ତୁ ଯାହା କରିବୁ ଠିକ୍ କଲୁ? ହଁ ଠିକ୍ କହିଲୁ, ହଁ ସବୁ ଠିକ୍ କହିଛୁ। ହଁ କ'ଣ କଲୁ କିରେ ବାବୁଲାଇ, ତମେ ଗୋଟେ କଥା କୁହ, ପଚା କାଖ ହବ ମୋ ଦେହରେ ଯିବ କି ନାଇଁ? କ'ଣ ଝିଲ ପଚା ଭାଇ? କ'ଣ ପଚା ଭାଇ, ହରେ ତୋ ମା କେତେବେଳେ ମତେ ଆଗ ଜନ୍ମ କରିଥିଲା, ତତେ ପଛରେ ଜନ୍ମ କରିଥିଲା, ପୁରା ମଖନ ମାରିକି କହୁଛୁ ପଚା ଭାଇ, ପଚା ଭାଇ ନା ତୁ କହିବି ନା? ହଁ କହିବି, ପଚା ଭାଇ। ତୁମେ ଭାଇ ଡାକିଦେଲା, କ'ଣଟା ଏମିତି ଖରାପ ହେଇଗଲା? ନାଇଁ କ'ଣଟା ଏମିତି ଖରାପ ହେଇଗଲା, ବୁଝିଲ ବାବୁଲାଇ, ସେ ସ୍ତ୍ରୀ ଲୋକଟା ମତେ ଚାହିଁଲା, ପଚାକୁ ଚାହିଁଲା, ମତେ ଚାହିଁଲା, ପଚାକୁ ଚାହିଁଲା, ପୁଣି ମତେ ଚାହିଁଲା, ତାପରେ ପୁଣି ପଚାକୁ ଚାହିଁଥିବ ଆଉ ନା, ଆଉ ମତେ ଚାହିଁଲା, ତାପରେ ପଚାକୁ କରିଦେଲା। ବୁଝିଲ ବାବୁଲାଇ, ଦୁଇ ସପ୍ତାହ ଅଣ୍ଟାରୁ ଦରଜ ଗଲାଣି, 30,000 ଟଙ୍କାରୁ ମେଡିସିନ ପତ୍ର ଗାଇକି ଗଲ। ଛାଡ଼େ ମତେ ଗୋଟେ କଥା କୁହ, ତମେ ଏମିତି ଯୋଉ ଅର୍ଜେଣ୍ଟ ମତେ ଫୋନ କରିକି ଡାକିଲ ଏଠିକି, କ'ଣ କାମ ଅଛି ମତେ କୁହ। ଶୁଣ ବାବୁଲାଇ, ନୂଆ ଘର କାମ କରୁଥିଲି, 32 ହେଲ୍ପର ମୁଁ ଲଗେଇଥିଲି, 32 ଜଣଙ୍କ ହେଲ୍ପର ର ମଜୁରୀ ସିଏ ମତେ ଆଜି ଦବ, ନହେଲେ ମୁଁ ଏଠୁ କୁଆଡ଼େ ମତେ ଟଙ୍କା ଦେବ, ମୁଁ ତମେ ଆଣିବି, କାମ ତୁଟିଗଲା, ଏତେ ଝାମେଲା କରୁଥିଲେ।
দেখ মু হলি সরকারি দলীয় টোকা ওড়িশার ওয়ান পিস টোকা একদম খাসম খাস টোকা মো কথারে পেঞ্চ ন থাকে মু পুরা কলম খোলা হলে বাবুলা বুঝিলে হেলা